ହ୍ୟାଲୋ ଗାଇଜ୍, ଜୟ ମା ଭଟ୍ଟାରିକା। Welcome to my YouTube channel ATK Vlogs। ଛାଡ଼ଖାଇର ଅନେକ ଶୁଭେଚ୍ଛା। ଆସନ୍ତୁ, ଆଜି ମଟନ୍ କରି କରିବା। ମଟନ୍ କରି ଆମେ ସୋରିଷ ତେଲ ପକାଇ ଆଳୁକୁ କିଛି ସମୟ ଭାଜିବା। ଭାଜିଲା, ନାଲି ହେଇଗଲା ପରେ ତାପରେ ଆମେ ଯେଉଁ ପ୍ୟାକେଟ୍ ମସଲା ଆମେ ରେଡ଼ି କରି ରଖିଦେଇଛେ କାଟିକି, ତାପରେ ଆମେ ମଟନ୍କୁ ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକି ଭଲରେ ଗୋଳେଇ ଦେବା, ଗୋଳେଇକି ରଖିଦେବା। ତାପରେ ଆମେ ସୋରିଷ ତେଲକୁ ଗରମ କରିକି, ଗରମ କଲା ପରେ ଆମେ କଟା ହେଇଥିବା ପିଆଜ କାଟି ରଖିଥିବା, ପୁଣି ଅଦା ରସୁଣ ପେଷ୍ଟ କରିଦେବା। ତେଲ ଗରମ ହେଲା ପରେ ଆମେ ଗୋଟା ମସଲା ପକାଇଦେବା। ତା ସାଙ୍ଗରେ ଆମେ ପିଆଜ ପକାଇଦେଲା। ପିଆଜ ନାଲି ହେଲା ପରେ ଆମେ ପୁଣି ଅଦା ରସୁଣ ପେଷ୍ଟ ପକାଇଦେବା। ତା ଦେହରେ କିଛି ସମୟ ଆମେ ମସଲା କଷେଇଲା ପରେ ଆମେ ଆଡ଼୍ କରିବା ଅନ୍ୟ ଯେଉଁ କାଟିଥିବା ମସଲା ସବୁ ରଖିଛେ, ଯେମିତି ଆମର କାଶ୍ମୀର ଲଙ୍କା ଗୁଣ୍ଡ। କାଶ୍ମୀର ଲଙ୍କା ଗୁଣ୍ଡକୁ ଆମେ ପୁଣି କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା। କାଶ୍ମୀର ଲଙ୍କା ଗୁଣ୍ଡ ପକାଇଲା ପରେ ଆମେ ସେଥିରେ ଅନ୍ୟ ମସଲା ବି ଆଡ଼୍ କରିବାକୁ ଯାଉଛେ, ଯେମିତି ଆମର ଜିରା ପାଉଡ଼ର। ଜିରା ପାଉଡ଼ର ଆମେ ଏଠି ପକାଇଲେ। ଜିରା ପାଉଡ଼ର ପକାଇ ସାରିଲା ପରେ ଆମେ ପୁଣି ଧନିଆ ପାଉଡ଼ର ପକାଇବା। ସ୍ୱାଦ ଅନୁଯାୟୀ ଆପଣ ଧନିଆ ପାଉଡ଼ର, ଜିରା ପାଉଡ଼ର, ସବୁ ମସଲା ଯାହା ଆଡ଼୍ ବି କରୁଛନ୍ତି ପକାନ୍ତୁ। ଏବେ ଏଠି ଆମେ ଧନିଆ ପାଉଡ଼ର ଏଠି ଆଡ଼୍ କଲେ। ଧନିଆ ପାଉଡ଼ର ଆଡ଼୍ କରିସାରିଲା ପରେ ଆମେ ମିଟ୍ ମସଲା ବି ପକାଇବା। ଆଉ ମିଟ୍ ମସଲା ସ୍ୱାଦ ଅନୁଯାୟୀ ଆମେ ପକାଇଲେ। ଯେତିକି ଦରକାର ଆମେ ସେତିକି ପକାଇବା। ମିଟ୍ ମସଲା ଆମେ ପକାଇ ସାରିଲା ପରେ ଆମେ ହଳଦୀ ଗୁଣ୍ଡ ବି ଆଡ଼୍ କରିବାକୁ ଯାଉଛେ। ସ୍ୱାଦ ଅନୁଯାୟୀ ଆମେ ପକାଇଲେ ହଳଦୀ। ହଳଦୀ ଗୁଣ୍ଡ ପକାଇଲେ। ଆମ ଘର ଗୋଟା ହଳଦୀ, ଆମେ ଘରେ ମା ବନେଇଛନ୍ତି ହଳଦୀ ଗୁଣ୍ଡଟା। ସେଇଥିରେ ଆମେ ମସଲାକୁ ଭଲରେ ଟିକେ କଷେଇବା। କଷେଇ ସାରିଲା ପରେ ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ସ୍ୱାଦ ଅନୁଯାୟୀ ଦେଖିକି ପକାନ୍ତୁ, ଯେମିତି ବେଶୀ ଲୁଣିଆ ନ ଲାଗିବ। ସ୍ୱାଦ ଅନୁଯାୟୀ ପକାନ୍ତୁ। ତାକୁ ଆମେ ଭଲରେ ମସଲାଟା କଷେଇବା। ମସଲାଟା ଯେମିତି ନାଲି ହେଇ ଆସିବ, ଆପଣ ସ୍ଲୋରେ ଗ୍ୟାସ୍ଟାକୁ ସ୍ଲୋ ଇଏ କରିକି ଭଲରେ ମସଲାଟା କଷନ୍ତୁ, ଯେମିତି ମସଲା ନ ଲାଗିଯାଏ, ନହେଲେ ମଟନ୍ର କ୍ୱାଲିଟିଟା ବି ଖରାପ ହେଇଯିବ। ଆଉ ନାଲି ବି କିଛି ଆମର ହେଇ ଆସିଲାଣି। ମସଲା ନାଲି ହେଇଗଲା ପରେ ଭଲରେ, ଆଉ ଟିକେ ଭଲରେ ମସଲାଟା କଷାନ୍ତୁ, ଯେମିତି ମସଲାଟା ମଟନ୍ ସାଙ୍ଗରେ ବଢ଼ିଆ ଲାଗିବ। ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଆମେ ଦେଖିବାକୁ ଯାଉଛୁ ଆହୁରି କ'ଣ କ'ଣ ହେଉଛି। ଏ ଆମର ମସଲାଟି ବି ନାଲି ହେଇ ଆସିଲାଣି। ମସଲା ପରେ ଟିକେ ମସଲା ଆମର ତଳ ଲାଗି ଯାଉଥିଲା, ଆମେ ସେ ଟିକେ ପାଣି ଆଡ଼୍ କଲେ। ଆଡ଼୍ କଲା ପରେ ମସଲାଟା ବଢ଼ିଆ ସେ କଷେଇ ହେଉଛି। କଷେଇ ହେଲା ଫଳରେ ବଢ଼ିଆ ହେଇଛି। ତାପରେ ଆମେ ମଟନ୍ଟା ଆଡ଼୍ କରିବାକୁ ଯାଉଛେ। ଯେଉଁ ଆମେ ଗୋଳେଇକି ରଖିଥିବା ଲୁଣ, ହଳଦୀ ଆଉ ସୋରିଷ ଟିକେ ମସିକି ମଟନ୍ଟାକୁ ପୁରା ରେଡ଼ି କରି ରଖିଥିଲେ ଗୋଳେଇକି, ଆଡ଼୍ କରିସାରିଲା ପରେ ମସଲାରେ ଆମେ ମଟନ୍ଟାକୁ ଭଲରେ କଷେଇବାକୁ ଯାଉଛେ। ଭଲରେ କଷେଇବା, କାରଣ ମୁଁ ଆଜି କଢ଼େଇରେ କରୁଛି। କଢ଼େଇରେ କରିସାରିଲା ପରେ ପ୍ରେସରରେ କରିବି। ଦୁଇ ପ୍ରକାର ବଢ଼ିଆ ଲାଗେ। ଏଇଟା ମାଆଙ୍କର ଇଏ। କରିସାରିଲା ପରେ ଆମେ ମଟନ୍ଟାକୁ ଟିକେ ଭଲରେ ସିଝିବ, ଘୋଡ଼େଇ ଦେବା ଟିକେ। ଘୋଡ଼େଇ ଦେଲେ ଟିକେ ବାମ୍ଫ ଟିକେ ହେଇଯିବ। ତାପରେ ଆସନ୍ତୁ, ହାଇ ଗାଇଜ୍, ଆମେ ଆମ ଗାଁ ଭିଉ ଦେଖନ୍ତୁ। ମୁଁ ଘରେ ପୁରା ଗାଁରେ ଅଛି। ପୁରା ବଢ଼ିଆ ଲୋକେସନ୍ ବଢ଼ିଆ ଅଛି। ସାମ୍ନାରେ ପୋଖରୀ ଅଛି। ଆମ ଫ୍ରଣ୍ଟରେ ବି ସମସ୍ତଙ୍କ ଧାନ କଟା ହେଇଯାଇଛି। ହାଇ ଫ୍ରେଣ୍ଡସ୍, ହାଇ ବୋଉ। ମଟନ୍ଟା ଆମେ ପୁଣି ଘୋଡ଼େଇଥିଲେ ଯେଉଁ, ଟିକେ ଖୋଲିଦେବା। ଖୋଲିଦେଲା ପରେ ତାକୁ ନ ମସଲା କାଳେ ଲାଗିଯିବ, ସେଇଟା ଟିକେ ଭଲରେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଆମେ କ'ଣ କରିବା? ଆମେ ସେଇ ଇଏକୁ ପ୍ରେସର୍ ଦେଇକି ଟିକେ ସିଟି ମାରିବା। ସିଟି ମାରିଲା ପରେ ମଟନ୍ଟା ଟିକେ ଭଲସେ କଷି ହେବ, କଷିକି ମାନେ ଭଲରେ ସିଝି ହେବ। ସିଝିଲା ପରେ ଆମେ ଟିକେ ପ୍ରେସର୍ ଦେଇଦେବା, ଦୁଇ ତିନିଟା ପ୍ରେସର୍। ଆପଣଙ୍କର ଛୋଟ ଖାସି ହଉ, ବଡ଼ ଖାସି ହଉ, ଯେଉଁ ମଟନ୍ର ହେଲା ପରେ ଆମେ ଗରମ ପାଣି ଟିକେ କରିବା। ଗରମ ପାଣି କଲେ, କାରଣ ପ୍ରେସରରେ ଆମେ ତ ପାଣି ଦେଇନଥିଲେ ବେଶୀ, ସେଇଟା ସିଝିବା ପାଇଁ ଖାଲି ହେଇଥିଲା। ଏଥିରେ ଟିକେ ପାଣି ଦେଇକି ରସିଆ ପିଲାଟା ଧୁରିଆ ଜନ୍ଦା ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା, ରସିଆ ପିଲାଟା ଧୁରିଆ ଜନ୍ଦା। ଏମିତି